ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଗଜପତି ଜିଲ୍ଲାର ମହାନାଠାରେ 40 ମିଲିମିଟର ପାଖାପାଖି ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ ଏବଂ ମାଲକାନଗିରି ଅଧିକାଂଶ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ ହୋଇଥିବା ବେଳେ ଆମର ଅନ୍ୟ ଅନ୍ୟ ସ୍ଥାନରେ କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲି ଠାରୁ ସକ୍ରିୟ ଭୀଷଣ ବାତ୍ୟା ଆଜି ପାଖାପାଖି 12:30 ଦିନ 2:30 ମଧ୍ୟରେ ଆମର ଯେଉଁ ରହୁଛି ମଛଲିପଟନମ୍ ଏବଂ ନେଲର ମଧ୍ୟରେ ବାଟଲ ନିକଟରୁ ଠିକ୍ ଦକ୍ଷିଣକୁ ଅତି ନିକଟରୁ ଏହା ସ୍ଥଳଭାଗ ଅତିକ୍ରମ କରିଛି ଏବଂ ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ବେଗରେ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ 2 ଘଣ୍ଟା ଯାଏ ଏହା ଉତ୍ତର ଦିଗରେ ଗତି କରିବା ସହିତ ଧୀରେ ଧୀରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆମର ମାଲକାନଗିରି କୋରାପୁଟ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ ଗଜପତି ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଏ ଜିଲ୍ଲାରେ ସବୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ 8 ଜିଲ୍ଲା ରହୁଛି ସେଠାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଜିଲ୍ଲା ଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ବେଳେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସକାଳ ଯାଏ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହା ପ୍ରଭାବରେ ଆମର ଯେଉଁ ଅମଳଯୁକ୍ତ ଫସଲ ପ୍ରଭାବିତ ହେବାର ସମ୍ଭାବନା ଥିବା ଚାଷୀ ଭାଇମାନଙ୍କୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଫସଲକୁ ସୂଚନା ଜାରି କରାଯାଇଛି। କଚ୍ଚା ଘର କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହିଛି। ମାଟି କାନ୍ଥ ପଡ଼ିବାର ସମ୍ଭାବନା ଥିବାରୁ ଅସୁରକ୍ଷିତ ଘରେ ନ ଆଶ୍ରୟ ନେବା ପାଇଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି।